ବିକଟ ମର୍କଟ ଇଏ ବିକଟଳିଆ ମର୍କଟଟା ବ୍ରହ୍ମା କହିଲେ ସେ ହଉଛି ହନୁମାନ କିମ୍ବା ସୁଗ୍ରୀବ ୟା ବ୍ୟତୀତ ଆଉ କେହି ବାଳି ମହିଷାଚି ରାମଙ୍କ ବାଣୀରେ ଏ ରାବଣ ବଡ଼ ବିସ୍ମିତ ହେ ଡାକିଲା ରାବଣ କାହାକୁ ଡାକିଲା ଶଳା ପାଞ୍ଚଟାକୁ ମାଳି ସୁମାଳି ଅଙ୍କ ମାଳି ମାଲ୍ୟ ମାଳି ତମେ ଶଳା ବସି ଅନ୍ନ ଧ୍ୱଂସ କରୁଛ ଯା ସେ ମର୍କଟକୁ ବାନ୍ଧି ଆଣ ଦାନା ପାଣି ଜେଣୁ ଖାନ୍ତି ସେ ହୁ ଡରି ଚାଲିଲେ ହନୁମାନ ସଙ୍ଗେ ଚୁଭିବେ ତେଣେ ରଣ ସେ କଲେ ହନୁମାନ ସାଙ୍ଗେ ଇଏ ରଣ କରିବେ ଇଏ କରିବେ ଯୁଦ୍ଧ ଦାନା ପାଣି ଖାଉଛନ୍ତି ରାବଣର ଇଏ ଗଲେ ଏଇ ସମୟରେ ହନୁମାନ ଚିନ୍ତା କଲା ମାମୁ ମାନେ ଆସ ଚଞ୍ଚଳ ଆଉ ନ କରି ମନ ସମପୁର ଜୀବ ଏକଣି ଲେଖା ହେ ହନୁମାନ କହିଲା ଜମପୁରକୁ ମୁଁ ପଠେଇବି ଏଇ ହନୁମାନ ପଠେଇଦେବ ମାମୁଁ ଘରକୁ ମାମୁଁ ଦଳ ଯିବ ଆଉ କେହି କରନା ଆସ ଆସ ମାମୁଁ ମାନେ ଏହା କହି ହନୁମାନ କଲା କ'ଣ ଇଏ ଧରି ସମସ୍ତଙ୍କୁ ମାଡ଼ ଦେଲା ଶେଷରେ ଚାରି ଜଣ ମାମୁଁ ମରିଗଲେ ଗ୍ରହସ୍ଥ ମାମୁଁ ଶେଷରେ ଥିଲା ଯେତେବେଳେ ହନୁମାନ ଚାପୁଟା ଉଞ୍ଚେଇଲା ଯଦି ପ୍ରହସ୍ତ ଠେଇ ବାଜିଥାନ୍ତା ପ୍ରହସ୍ତ କି ଆଉ ବଞ୍ଚିଥାନ୍ତା ଇଏ ଚାପୁଡ଼ା ଘାତ ପବନରେ ପ୍ରହସ୍ତ ଗାଈ ଖଣ୍ଡେ ବାଟରେ ପଡ଼ିଲା ରାବଣ ପାଖରେ ପଡ଼ିଲା ରାବଣ ପଚାରିଲା ତାର ବଳ କେତେ ତାର ଶକ୍ତି କେତେ ଏଇ ସମୟରେ ପ୍ରହସ୍ତ କହୁଛି ରାବଣ ପୁଛୁ ବୋଲେ ତ ବକି ଲେଖିଲେ ଭଞ୍ଜ ବୈଦେଶୀ ବେଳା କାଲି ବଳ ପୁଛୁ ବୋଲେ ତ ବକି ଆଜି ପ୍ରାଣ ସରି ଆରେ ବିଗ୍ରହ ଆପଣଙ୍କ ସାଙ୍ଗେ ସେ ଯୁଦ୍ଧ କଲେ ଖୁବ କମ ସମୟ ମଧ୍ୟରେ ସେ ଆପଣଙ୍କୁ ବିନାଶ କରିବ ଆପଣ କି ଯୁଦ୍ଧ କରିବେ ସେତିକି ନୁହେଁ ବିନ୍ଧ ପର୍ବତ ସମାନ ଆଜି ବିନ୍ଧ ପର୍ବତ ସମାନ ତାର ଦେହ ତା ପର୍ବତ ତା ଦେହଟା ପର୍ବତ ଭଳିଆ ମୋଟା ସିନ୍ଧିଓ ପର୍ବତ ଭଳିଆ ଆକାର ତା ଶରୀର ତା ଲାଙ୍ଗୁଳ ଗୋଟେ ଅଛି ସତେ କି ବାସୁକୀ ସର୍ପ ରାବଣ କଲା ଧୂର ତୁ ଗୋଟେ କବି ପାଲଟି ଲୁଣିରେ ତୁ ଗୋଟେ ମର୍କଟର ରୂପ ବର୍ଣ୍ଣନା କରୁ ତୁ ନମରି କାହିଁକି ବଞ୍ଚିଛୁ ତୁ ନମରି ଆହୁରି ଆସିଛୁ ଡାକିଲା ସାନ ପୁଅ ଅକ୍ଷୟ କହିଲା ପୁଅ ଅକ୍ଷୟ ଅକ୍ଷୟ ଆରେ ସେ ମର୍କଟଟାକୁ ବାନ୍ଧି ଆଣ ସେ ମର୍କଟକୁ ବାନ୍ଧି ଆଣ ଯାଉଛି ତୋର ନାମ ହେଲା ଅକ୍ଷୟ ଦେବଧାନ ଯୁଦ୍ଧରେ ତୁ ହଉଛୁ
ଅକ୍ଷୟ ତୋର କ୍ଷୟ ନାହିଁ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ସେମାନେ କଟକ ବାନ୍ଧି ଯାଉଛି। ମୁଷ୍ଟିମୟ ସୈନ୍ୟ ଧରି ଅକ୍ଷୟ ରଥରେ ବସି ଆଜ୍ଞା ମର୍କଟକୁ ବାନ୍ଧିବା ପାଇଁ ଧୀରେ ଧୀରେ ଚାଲିଲା। ଅଶୋକ ବନରେ ପହଞ୍ଚିଲା। ଏ ଅଶୋକ ବନରେ ହନୁ ଥିଲା, ଏ ଅକ୍ଷୟ ଦେଖି ହସିଲା। ହସିଲା କହିଲା, ଅକ୍ଷୟ ଆଉଛି, ମୁଁ ଅଶୋକ ବନରେ ଅଛି, ଏଠିକି ଅକ୍ଷୟ ଆସୁଛି। ଅନୁପ୍ରାସରେ ଅଶୋକ ବନରେ ଅକ୍ଷୟ ଆଉଛି ମୋ ସାଙ୍ଗେ ଯୁଦ୍ଧ କରିବ। ହେଲା ବାପା, ସେ ତୋର ମରଣ କାଳ ହେବ। ଧରିଲା ରଥ ଚୂଳ ଅକ୍ଷୟ ରଥକୁ ଧରିଲା ଚୂଳ, ରଥ ଚୂଳକୁ ଧରି ଶିବଙ୍କ ଦେଉଳ ଉପରେ କଚାଳିଲା। ଇଏ ରଥ ଗୁଣ୍ଡ, ଅକ୍ଷୟ ପଦାକୁ ନେଇ ପଡ଼ିଲା। କହିଲା, ଆରେ ତୁ ଏମିତି ହେଇଛୁ, ତୁ ଗୋଟେ ବୀର, ମୋତେ ମୋ ରଥ ଗୁଣ୍ଡ କଲୁ, ତୋର ମୋର ବାହୁ ଯୁଦ୍ଧ। ଆପଣ ମାନଙ୍କର କବି ଭକ୍ତ ଚରଣ ଦାସ, କାବ୍ୟ ହେଲା ମଥୁରା ମଙ୍ଗଳ, ଦି ଜଣ ଯାକ ମାଲ ଯୁଦ୍ଧ କଲେ, ଦୁଇ ଯୋଦ୍ଧା ମାଲ ଯୁଦ୍ଧ କଲେ। କେମିତି କଲେ, କେମିତି କଲେ ଯୁଦ୍ଧ? ଆରେ ବାହେ ଭିଡ଼ା ଭିଡ଼ି ମୁଣ୍ଡ କୋଡ଼ା କୋଡ଼ିରେ ଗଙ୍ଗାଧର ମେହେର ଯୁଦ୍ଧ ଚାଲିଛି। କେମିତି କେମିତି ଯୁଦ୍ଧ ହେଲେ ପ୍ରକୃତି କବି ଗଙ୍ଗାଧର ମେହେର ମୁଷ୍ଟିର ଉପରେ ମୁଷ୍ଟି ପଡେ ଦୂର ଦୂର, ପରସ୍ପର ଭିତରେ ମୁଷ୍ଟି ମରାମୁରି ହଉଛନ୍ତି। ଭୂଧର ଉପରେ କିବା ପଡ, ଏ ଭୂଧର ଗୋଟେ ପର୍ବତ ଉପରେ ଆଉ ଗୋଟେ ପର୍ବତ କେ ଛେଚି ଯୁଦ୍ଧ ଚାଲିଛି।
ଶେଷରେ ହେଲା କଣ, ଦୁଇ ଜଣ ଯୁଦ୍ଧ ଲାଗିଲେ, ଜଣେ ହାରେ ଆଉ ଜଣେ ଜିତେ। ତାଙ୍କ ଭିତରୁ ଜିତିଲା କିଏ? ତାଙ୍କ ମଧ୍ୟରେ ହାରିଲା କିଏ? ଆମେ କହିବା, ଆମେ ସେତେବେଳେ ଥିଲେ ନା? କବି କଣ ସେତେବେଳେ ଥିଲେ? କିନ୍ତୁ କହିଲେ କିଏ ଭଞ୍ଜ? ସମ୍ରାଟ ଭଞ୍ଜ କହିଲେ। ହେଲେ ମୋର ସାଗରୀ ସମାନ ହଦି ମାରୁତି ଅକ୍ଷୟ ବୃଦ୍ଧି ହେଲା ସଲିଳ ଅଛି ମନ ହେଲା କ୍ଷୟ। ଶେଷରେ ପ୍ରମାଣ ଦେଲେ ଭଞ୍ଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ହେଲେ ମାରୁତି ର ଶକ୍ତି କେମିତି ବଢିଲା? ବର୍ଷା ଗ୍ରୀଷ୍ମ, ବର୍ଷା ସମୟରେ ଯେମିତି ନଦୀ ନାଳ କୂଅ ପୋଖରୀ ପୂର୍ଣ୍ଣ ହୁଏ, ଗ୍ରୀଷ୍ମ ସମୟରେ କୂଅ ପୋଖରୀ ଶୁଖିଯାଏ, ସେଇଭଳି ହନୁମାନ ଦେହର ସନ୍ତାନ ହେଲା ଶକ୍ତି। କିନ୍ତୁ ଅକ୍ଷୟର ଶକ୍ତି କମିଗଲା, ଗ୍ରୀଷ୍ମ ସମୟରେ ଯେମିତି ପାଣି ସେଇଭଳି ଶୁଖିଗଲା। ଶେଷରେ ହନୁମାନଙ୍କ ଚରଣକୁ ଧରି ବୁଲେଇ ବୁଲେଇ ଛାଡ଼ିଲା, ଏକ ଶିଳାରେ ପିଟିବାରୁ ଏ ଅକ୍ଷୟର ପ୍ରାଣ ଚାଲିଗଲା। ରାବଣ ଏ ସମ୍ବାଦ ପାଇଲା, ମନ ଦୁଃଖ କରି କାନ୍ଦିଲା, ଡାକିଲା ଆପଣ ପୁଅ, କହିଲା ଆରେ ଇନ୍ଦ୍ରଜିତ ରେ, ତୁମ ନା ପୂର୍ବରେ ଥିଲା ମେଘନା। ମେଘନାଥ କାହିଁକି? କାହିଁକି ମେଘନାଥ? କାହିଁକି ଜନ୍ମ ହେଲା ବେଳେ ତୁମ ରଡି ମେଘକୁ ଜିତିବାରୁ ତୁମ ନା ମେଘନା? ମେଘନାଥ ଇନ୍ଦ୍ରଜିତ, ଇନ୍ଦ୍ରକୁ ଜିତିବାରୁ ତୁମ ନା ଇନ୍ଦ୍ରଜିତ? ବାବା ତୋ ଭାଇ ଅକ୍ଷୟକୁ ମାଇଲା ସେ ମର୍କଟ, ତୁମେ ତାକୁ ବାନ୍ଧି ଆଣିବ। ଜୀବନା ସୈନ୍ୟ ଧରିଲା, ସଜାଗ ଭାବରେ ଚାଲିଲା, ରଥରେ ବସିଲା ଇନ୍ଦ୍ରଜିତ, ବଡ ବଡ ଯୋଦ୍ଧାଙ୍କୁ ଧରିଲା, ସମସ୍ତ ଶସ୍ତ୍ର ଧରି ରଥରେ ବସି ଇନ୍ଦ୍ରଜିତ ଚାଲିଲା। ହେଲେ ଲେଖିଲେ ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କାବ୍ୟ ହେଲା ସୁଭଦ୍ରା ପୂରଣର କାର୍ଯ୍ୟ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପୂରଣର କାବ୍ୟ। ରାଗ ହେଲା ପାହାଡ଼ିଆ କେଦାର, ସୈନ୍ୟ ମାନେ କେମିତି ଯାଉଛନ୍ତି ବୋଲେ ସମୁଦ୍ର ପ୍ରଧାତି ଡାକି, ଆରେ ସମୁଦ୍ର ପ୍ରଧାତି ଡାକି, ଯେ ଜାତ ଘର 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 ଘଣ୍ଟି, ଯେ ସୁରଙ୍ଗ ଲେଟି କୋଟିରେ କାଟି, ଯେ ହୋଇ ଓ ତନ୍ତି ଯେ ଏଇ ସାବେଳି ନଳି ଫଲକ ପରି, ଆରେ ସାବେଳି ନଳି ଫଲକ ପରି, ଖଣ୍ଡା ସୁଦଣ୍ଡା ଫଲୁକ ଧାରି, ଫୁଲି ଚାମରି ପକ୍ଷେ ମାଧୁରୀ, ଫୁଲି ଚାମରି ପକ୍ଷେ ମାଧୁରୀ, ଇଏ ହୋଇ ଓ ତନ୍ତି ଯେ ସୈନ୍ୟମାନେ ଚାଲିଛନ୍ତି ଅସ୍ତ୍ରଶସ୍ତ୍ର ଧରି। ବ୍ରଜନାଥ ବଡଜେନା ଥିଲେ, କହିଲେ ଆପଣ ମୋତେ ସେଇ ପୁରୀରେ କହିଥିଲେ ନା? ଆପଣ କହିଲେ ଯଦି କବି ନ ହେଇପାରୁଛ କବି ହେଇଯା, ଆପଣ ଲେଖିବେ ମୁଁ ଲେଖିବିନି। ସମର ତରଙ୍ଗ କାବ୍ୟ ବ୍ରଜନାଥ ବଡଜେନା, ଇଏ ପଦକୁ ଟାଲ ଦେଇ ବ୍ରଜନାଥ ବଡଜେନା ଚକ୍ରକେଳି କାବ୍ୟରେ ସମର ସଜାରେ ଗୋଟେ ପଦ ଲେଖିଦେ ସେଇ ପାହାଡ଼ିଆ ବୋଲେ କେ ଅଛି କଛି ବାଜିକି ଚଢି, ଏଇ କେ ଅଛି କଛି ବାଜିକି ଚଢି, ଆରେ ଧରି ନେଇଛି ଚଢିକି ଚଢି, ଆରେ ଇଶାରା କଲେ ମରିକି ତାଜି, ଆରେ କେହୁ ତୁରୁକି ପିଟିରେ ବସି, ଆରେ ଢାଲ ବରଛା ଧରିଛି କଛି, ଇଏ କାନରେ ନିଛ ଦେଇଛି ଖୋଟି, କାରଣ ଲମ୍ବିଛି ଦାଢ଼ି ଯେ ଅସୁର ରାକ୍ଷସ ଗୁଡା, କା ନିଶ ଗୁଡା ଏତେ ଲମ୍ବା, କାଳେ କାଠେ ବାଜିବ କିଏ ଛନ୍ଦି ହବ, ସେ କାନରେ ଖୁସି ଦେଇଛି।
ଚାଲିଛି ଆଉ ହଁ ପ୍ରଶ୍ନ ଚାଲିଛି ଆଉ ବ୍ରଜନାଥ ବଡ଼ଦନା ସେତିକିରେ ସେତିକିରେ ଥାଇଲେନି ବୋଲେ ଦେଖ ଭଞ୍ଜ ପୁଅ ଆପଣ ଏକୁଟିଆ ଭଞ୍ଜ କୋଳି ଖାଇ ମଞ୍ଜି ପୋତିଛନ୍ତି ସମ୍ରାଟ ଉପାଧି ନେଇଗଲେ ଯେ ମୁଁ ଦବିଯିବି ମୁଁ ଛାଡ଼ିଦେବି କେତେ କଳାକାର ଅଛନ୍ତି ଓଡ଼ିଶା ଭାରତରେ କେତେ କଳାକାର ଅଛନ୍ତି ତା ମାନେ ଯେ ମୁଁ କବିପଦ ପାଇବି ନାହିଁ ମୁଁ ଚକ୍ରବର୍ତ୍ତୀ ଉପାଧି ଜବରଦସ୍ତ ଛଡ଼େଇକି ନେବି ବ୍ରଜନାଥ ବଡ଼ଦନା କହିଲେ ବ୍ରଜନାଥ ବଡ଼ଦନା କହିଲେ ବୁଢା ଚନ୍ଦା ଠିକରେ ବସ କହିଲା ଗୋଟେ କଥା ଶୁଣ ଇନ୍ଦ୍ରଜିତ ଭାଇ ମରିଯାଇଛି ରାଗି ଯାଇଛି ଇନ୍ଦ୍ରଜିତ ରାଗି ଯାଇଛି କେମିତି ଦେଖାଯାଉଛି ଅମ୍ବିକା ବିଳାସ ଅନୁପ୍ରାସ ବାଗରେ ଧରିବ କେମିତି ଲେଖିଲେ ଉନାଉ ଉନାଉ ଓଠ କମ୍ପିଲା ଅନୁପ୍ରାସ କେତେ କ୍ରିଟିକାଲ ପ୍ରଦର୍ଶନ ଲେଖିଲେ କେଡ଼େ କଷ୍ଟ ଉନାଉ ଉନାଉ ଓଠ କମ୍ପିଲା ଅତ୍ୟନ୍ତ ଥର ହର ହେଲା ଫାଟି ପଡ଼ୁଅଛି କୋଟି ଅନୁତା ଫାଟି ପଡ଼ୁଅଛି କୋଟି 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 କୋଠ ଫୁଲ ଯେ କୋଟି କୋଟି ସେତିକି ନୁହେଁ ରାଗି ଯାଇଛି ନା ଅନାମ ଅନାମ ଅଙ୍ଗ କମ୍ପିଲା ଥରିଲା ଅନାମ ଅନାମ ଉଠ ଥରିଲା ଅଙ୍ଗ ଅତ୍ୟନ୍ତ ଥର ହର ହେଲା ଅରବିନ୍ଦ ମୁଖ ଅରବିନ୍ଦ କହିଲେ ପଦ୍ମ ମୁଖ ଲାଲ ହେଇ ଜଳି ଉଠିଲା ଇନ୍ଦ୍ରଜିତ କେମିତି ହେଲା ସେ ମହାନବୀର ଦେବତାକୁ ସେ ଡରେ ନା ଦେବତାଙ୍କ ରାଜାକୁ ବାନ୍ଧି ଆଣିଥିଲା ଇନ୍ଦ୍ରକୁ ବାନ୍ଧିବାର ଇନ୍ଦ୍ରଜିତ କେମିତି ଦେଖାଯାଉଛି ହତିରି କଟ ଦନ୍ତର ଟମଟ ହତିରି କଟ ଦନ୍ତର ଟମଟ ଅତି ଅଙ୍ଗରେ ଫୁଟେ ମଟ ମଟ ଅଧର ଦେଶ ଦର୍ଶନରେ ଚାପି ଅଧର ଦେଶ ଦର୍ଶନରେ ଚାପି ଅନୁଚରେ ପଳାଇଲେ ଯେ ଆରେ ଅନ୍ୟ ଲୋକେ ଖୁସି ତାର କେତେ କୋଟି ଅନ୍ୟ ଲୋକେ ଖୁସି ତାର କେତେ କୋଟି ମହାକାଳେ ନ ରହିଲେ ଯେ ଭାବିଲେ ଇଏ ଆମ ରଜା ପୁଅ ନୁହଁ ଇଏ ରାଜା ପୁଅ ନୁହେଁ ମହାକାଳ ଏମିତିଆ ବିଷ୍ଣୁମୂର୍ତ୍ତି ହେଲା ଚାଲିଛନ୍ତି ସବୁ ସୈନ୍ୟ କେମିତି ଚାଲିଛନ୍ତି ସେଇ ବ୍ରଜନାଥ ବଡ଼ଦନା ସତ୍ୟ ଫୁଟେଇ ଦେଇଛନ୍ତି ଅମ୍ବିକା ବିଳାସର ଅରେ ଖାଲି ଅନୁପାସ କଣ ଲେଖିଲେ କହିଲା ଓଇଲା ମଦିରା କେପାନ କରି କମଳ ବଳେ ଅକ୍ଷିପଡ଼େ ହାରି ଇଏ ଅଜାଗେ ପଟୁ ପଟୁ ସମ୍ଭାଳୁଛି ଅଜାଗେ ପଟୁ ପଟୁ ସମ୍ଭାଳୁଛି ଆରେ ହରିଷ୍ଠ ଚଟିକେ ରଥ ଚଳୁଛି ଠାକୁର ପରି ପାଟିକେ ପଶେ ଶୁକାଏ ପ୍ରଳୟ ରଖି ରାମ ହିଁ ଖାଏ କେ ମୋତେ ପକାଏ ପ୍ରଳୟ ଅତିରିକ୍ତ ମଦ ପିଇ ଦେଇଛି ବେଶୀ ମଦ ପିଇ ଦେବାରୁ ମୁଣ୍ଡ ଠିକ ଟଳ ଟଳ ହଉଛି ଖାଲରେ ପଡୁଛି ଠିପରେ ପଡୁଛି ପଡି ଉଠି ଦଉଛି ଆଉ ଗୋଟେ ଅଣ୍ଡିରା ପଣ୍ଡା ଧରିଛି ସେ ପଣ୍ଡାଟା ଛୋଟ ଛୋଟ ହଉଛି ତା ପଛ ପଟ ଆଡୁ କଳେ କଳେ ଚୋବେଇ ଚୋବେଇ ଚାଲିଛି ସେତିକି ନୁହେଁ
অস্তিমালমাল কাহুর্দস্থলে অন্তমালা কাহা গোড়ারে লুড়ে অজমেশ্বর পতকে পিছি অক্ষরে লাগিতা শুকি যাইছি অতি সুসফল খন্দে কে কব করুছি প্রবল দোষে ଏମିତି ତୋରାଟି ଅନଉଛି ଭଲ ଲୋକ ଦେଲେ ତାକୁ ଡରିବ ପଞ୍ଚ ସଖା ଭିତରୁ ଜଣେ ସଖା ବାହାରିଲେ ଅନନ୍ତ ଅଚ୍ୟୁତ ଯଶବନ୍ତ ବଳରାମ ଜଗନ୍ନାଥ ଦାସ ବଳରାମ ଦାସ ସଖା ଦାଣ୍ଡି ରାମାୟଣ ଖାଣ୍ଟି ଓଡ଼ିଆ ସରଳ ଓଡ଼ିଆରେ ପଦେ ଲେଖିଥିଲେ ଦାଣ୍ଡି ରାମାୟଣ ନା ଦାଣ୍ଡ ରାମାୟଣ ବୋଲେ କାହାର ସିରେଟ ପର ମୟୂରର କଣ୍ଠ କାହାର ସିରେଟ ପର ମୟୂରର ଆଲୁଙ୍କର ତର୍ମେ କେହୁ ମୁଣ୍ଡି ଅଛି ଉଲ୍ଟା ତାଙ୍କର ବେଶ କାହାର ଡିମା ଡିମା ଆଖି ଭଲ ଭଲ ଲୋକ ଯେ ଡରନ୍ତି ତାକୁ ଏଇଭଳି ସବୁ ଚାଲିଲେ ଯାଇ ଏଇ ମଧୁବନରେ ପହଞ୍ଚି ହନୁମାନ କହିଲା ଦେଖିବା ଇଏ କେମିତିଆ ବୀର ପୁଅ ମାନେ ସବୁ ଆସନ୍ତୁ ଆସନ୍ତୁ ଏ ଖଣ୍ଡେ ଲଢେଇ ହବ ତ ଏଇ ତ କଥା ଆଉ ମୁଁ କଣ ଡରୁଛି ଯେ ମୁଁ କଣ ଡରୁଛି ମୁଁ କଣ ଡରିବାକୁ ମୁଁ କଣ ଡରିବି ସେ କଣ କରୁଛନ୍ତି ଆଗ କରନ୍ତୁ ସେ ଆଗ ଆସନ୍ତୁ ଗୋଟେ ଆଗ ଲାଗନ୍ତୁ ଛୋଟିଆ ରୂପ ଧାରଣ କଲା ଛୋଟ ରୂପ ଧାରଣ କରି କ୍ଷୁଦ୍ର ରୂପକୁ ଧାରଣ କରି ଗଛ ଉପରେ ଲୁଚି ରହିଲା ଇନ୍ଦ୍ରଜିତ ଡାକିଲା ଇନ୍ଦ୍ରଜିତ ଡାକିଲା ଭାରି ବୁଦ୍ଧିଆ କହିଲା ଜାଲ ବେଡ଼େଇ ଦିଅ ଚାରିପଟ ଏ ମାଙ୍କଡ଼ ପଳେଇ ଗୋଟି ଜାଲ ବେଡ଼େଇ ଦିଅ ଜାଲ ବେଡ଼େଇ ଦେଲେ ଚାରିପଟ ଜାଲ ବେଡ଼ା ହନୁମାନ ତ ଗଛ ଉପରେ ବୁଲି ଦେଖିଲେ ହନୁମାନ କୁଆଡେ ଗଲା କିଏ କହୁଛି ମୋ ନାଁ ଶୁଣି ପଳେଇଲା ସିଏ କହୁଛି ମୁଁ ଆଗରୁ ଜାଣିଛି ମୋତେ ସେ ଡରିକି ପଳେଇଲା ଶେଷରେ ଇନ୍ଦ୍ରଜିତ କହିଲା ମୋ ନାଁ ଶୁଣି ପଳେଇଲା ହନୁ କହିଲା ହଇ ମୁଁ ତମ ନାଁ ଶୁଣି ସବୁ ପଳେଇନି ତୁମେ ସବୁ ଏମିତିଆ ବୀର ମୁଁ ଡରି ପଳେ ଆରେ ବୀର ଯିଏ ଶେଖର ସିଏ ପଳେଇବ ଡରି କାହିଁ ଡରି ପଳେ ହଉ ହଉ ଡରିବା କେମିତି ଇଏ ଏମିତି ସବୁ ଉପହାସ ନିଜ ନିଜ ବଢେଇ ଏମିତି ସବୁ ବଢେଇ କଥାବାର୍ତ୍ତା କରୁଛନ୍ତି ହନୁମାନ ବୃକ୍ଷରେ ଥିଲା ଶରୀରକୁ ବିନ୍ଧ୍ୟ ପର୍ବତ ଭଳିଆ ମୋଟା ଲାଙ୍ଗୁଳ ବାସୁକି ସର୍ପ ଭଳିଆ ମସ୍ତକ ଆକାଶକୁ ଲାଗିଲା ଲେଖିଲେ କବି ସମ୍ରାଟ କହିଲା ବୃକ୍ଷେ ଗୁପ୍ତେ ଥିଲା ରେ ରେ କାର କରି ରୋଡ଼ି ବୃକ୍ଷରେ ହନୁମାନ ଗୁପ୍ତ ରୂପ ଧାରଣ କରିଥିଲା ସୂକ୍ଷ୍ମ ରୂପରେ ଥିଲା ବିରାଟ କାୟ ଧାରଣ କରି ରେରେକାର ଶବ୍ଦ କରି ଗଛରୁ ଯେତେବେଳେ ଡେଇଁ ପଡ଼ିଲା ବାଜରକ କାକ ପ୍ରାୟ ସୈନ୍ୟ ଗର୍ବ ଛାଡ଼ି ବାଜ ପକ୍ଷ ଆଗରେ କାକ ଯେମିତି ଭୟ କରି ପଳା
ଇଏ ସୈନ୍ୟମାନେ ଆଉ ଅଛନ୍ ଜୀବନ ବିକଳେ ପ୍ରାଣ ବିକଳେ ପଳେଇ ଗଲେ କେତେ ଧକ୍କା ହେଇ ମଲେ କେତେ ବୃକ୍ଷରେ ପେଟି ହେଇ ମଲେ କେତେ ଛନ୍ଦି ହେଇ ମଲେ କେତେ ପରସ୍ପର ଧକ୍କା ହେଇ ମଲେ ଆଉ ଯାହା ଥିଲେ ସେ ଲଙ୍କା କଟକକୁ ଗଲେ ଅନେକ ବାଟରେ କେତେ ଚାହିଁଲେ କଣ ହଉଛି କିନ୍ତୁ ଇନ୍ଦ୍ରଜିତ ଏକା ରହିଲା ହନୁମାନ କହିଲା ମାତୃସ୍ତନୁ କ୍ଷୀର ଦେବେ ମାତୃସ୍ତନୁ କ୍ଷୀର ଦେବେ ଖାଇଛୁ ଅଟାରି ସନ୍ମୁଖ ଯୁଦ୍ଧକୁ ବୀର ଆସତୁ ବାହାରି ଏଇ ସମୟରେ ରାବଣ ପୁଅ କହିଲା କହିଲା ଆଉରେ ମର୍କଟ ଆପଣଙ୍କର କବି ଗୋକୁଳାଚନ୍ଦ୍ର ପଟ୍ଟନାୟକ ଜାନକୀ ବଲ୍ଲଭ ପଟ୍ଟନାୟକର ବାପା ସିଏ କହିଲେ କହିଲେ ଆରେ ତୁ ଗୋଟେ ଜାତିରେ ବାନର କହିଲା ଜାତିରେ ବାନର ପତର ଆହାର କହିଲା ଜାତିରେ ବାନର ପତର ଆହାର ଭାତର ନ ଥାଏ ଦେଖା କେଉଁ ଦିନ ଠାରୁ ତୁମେ ରେ ମର୍କଟ ତୀରରେ ହେଲଣିଲେ ବୀର ଯିଏ ବୀର ନା ତମେ କହୁନ ତ ବୀର ହେଲଣି ଜୀବନ ସାରା ଜଙ୍ଗଲରେ ରହିଲ ଘର ଦ୍ୱାର ନାହିଁ ପତର ଖାଇ ବଞ୍ଚୁଛ ଭାତ ଖାଉନ ତମେ ଗୋଟେ ଗୋଟେ ବୀର ନାଇଁ ଚୋର ପୁଅ ଚୋର ପୁଅ ହେ ତୋ ବୋପା ପୁରା ଚୋର ତୋ ବୋପା ସେତିକି ଚୋର ନୁହେଁ ମାଇକିନିଆ ଚୋର ଇନ୍ଦ୍ରଜିତ କହିଲା କହିଲା ବେଶୀ କୋଉ କୋଉ କହିଛୁ ବେଶୀ କଥା କୋଉ କୋଉ ମାଙ୍କଡ କହୁ ବୋଇଲା ଗଉଁଲିଆ ରାମାୟଣ ଆପଣଙ୍କର ଗଉଁଲିଆ ରାମାୟଣ ଗୋଟେ ପଦ କହୁଛି କହିଲା ବୋଇଲା ଆରେ ମାଙ୍କଡ ଜାତି ନାଇଁ ଜାନୁ ମୁଁ ଲଙ୍କାର ପତି ପାଚେରୀ ବୁଲିଛି ଲଙ୍କା କୋଟକରେ ମାଛି ପଡିଲେ ନବଖଣ୍ଡ ତୁ କୋଉ ବାଡ଼ି ଆସିଲୁ ତୁ ଜାତିରେ ମର୍କଟଟା ଭାରି ସାହସ କଥାବାର୍ତ୍ତା କର ଏଇ ସମୟରେ ହନୁମାନ କହିଲା କହିଲା ତୁ ଏକା କହି ଜାଣିଛୁ ଆଉ କେହି କହି ଜାଣିଛୁ ତୁ ଏକୁଟିଆ ଜାଣିଛୁ କହିଲା ତୋର ବୁଆ ମାଇଝେ ଚୁର ସୀତା ଆଣିଲା ଚୁରାଇ ଧନୁଷର ଧରି ଧମକ ଦେଉଛୁ ଆରେ ଧନୁଷର ଧରି ଧମକ ଦେଉଛୁ ଆରେ ମୋତେ କି ପାରିବୁ ଡରାଇ